ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବହୁତ ସମ୍ପର୍କ ହେଲା ଓ ଖରାପ ହେଲା, କିନ୍ତୁ କିଛି ଏମିତି ଯୋଡ଼ି ଅଛି ଯାହାକୁ ଲୋକ କେବେ ଭୁଲି ପାରିନାହାନ୍ତି। ଏହିଭଳି ଯୋଡ଼ି ବହୁତ କମ ଅଟେ, କିନ୍ତୁ ଆମେ ଆଜି ଆପଣଙ୍କୁ ଯେଉଁ ଯୋଡ଼ି ବିଷୟରେ କହୁଛୁ, ତାହା ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ି ଅଟେ। ଏହି ଯୋଡ଼ି ନିଜ ସମୟରେ ପୁରା ଓଡ଼ିଆ ଚଳଚ୍ଚିତ୍ର ଉପରେ ବହୁତ ପ୍ରସିଦ୍ଧ ହୋଇଥିଲା। ସେହି ସମୟ ଦୁହିଁଙ୍କ ସବୁ ଚଳଚ୍ଚିତ୍ର ବହୁତ ସୁପର ଡୁପର ହିଟ ହେଉଥିଲା। ତେବେ କ'ଣ ଆପଣମାନେ ଜାଣିଛନ୍ତି ଯେ ରଚନା ଓଡ଼ିଆ ଚଳଚ୍ଚିତ୍ର ଜଗତ ଛାଡ଼ି ନିଜ ଘରେ ପଳାଇଥିଲେ? ତେବେ ଏହା ଆପଣମାନେ ସମସ୍ତେ ଜାଣିଥିବେ ଯେ ରଚନା ଗୋଟେ ବେଙ୍ଗୋଲି ଝିଅ ଥିଲେ, ଯିଏ ଓଡ଼ିଆ ଏବଂ ବେଙ୍ଗୋଲି ଦୁଇ ଫିଲ୍ମ କରିଛନ୍ତି। ଏହା ଛଡ଼ା ସେ ସୂର୍ଯ୍ୟବଂଶମ ହିନ୍ଦୀ ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ସହ ମଧ୍ୟ କାମ କରିଥିଲେ। ବର୍ତ୍ତମାନ ରଚନା ବେଙ୍ଗାଲରେ ଅଛନ୍ତି ଓ ସେ ମଧ୍ୟ ଅନ୍ୟ କାହାକୁ ବିବାହ କରି ଖୁସିରେ ଅଛନ୍ତି। ତେବେ ପ୍ରଥମେ ଯେତେବେଳେ ସେ ସିଦ୍ଧାନ୍ତଙ୍କ ସହ କାମ କରୁଥିଲେ, ସେହି ସମୟରେ ଦୁହିଁଙ୍କୁ ଭଲ ପାଇବା ହେଲା ଓ ସମୟ ତାଙ୍କ ପାଇଁ ବହୁତ ଭଲ ଥିଲା, କିନ୍ତୁ ଏହା ଅଧିକ ଦିନ ଚଳିଲା ନାହିଁ। କିଛି ଦିନ ପରେ ଦୁହେଁ ବିବାହ କରିବା ପାଇଁ ଚାହୁଁଥିଲେ, କିନ୍ତୁ ହଠାତ୍ ତାଙ୍କ ଜୀବନରେ ଅସୁବିଧା ଆରମ୍ଭ ହେଲା ଓ କାହିଁକି ନା ସିଦ୍ଧାନ୍ତ ବ୍ରାହ୍ମଣ ଅଟନ୍ତି ଓ ରଚନା ବେଙ୍ଗୋଲି। ଏହି କଥାକୁ ନେଇ ଦୁହିଁଙ୍କ ପରିବାରରେ ବହୁତ ସମସ୍ୟା ହେଲା ଓ ଦୁହିଁଙ୍କୁ ପାରିବାରିକ ସମସ୍ୟା ହେଲା। ଏହାପରେ କିଛି ମାସ ପରେ ସିଦ୍ଧାନ୍ତ ଅଭିନେତ୍ରୀ ମାମା ମିଶ୍ରଙ୍କୁ ବିବାହ କରିଥିଲେ, ଯାହାପରେ ରଚନା କାହାକୁ କିଛି ନ କହି ଓଡ଼ିଆ ଚଳଚ୍ଚିତ୍ର ଛାଡ଼ି ବେଙ୍ଗାଲ ପଳାଇଲେ ଓ ସେଠି ବହୁତ ଦିନ ପରେ ବେଙ୍ଗୋଲିକୁ ବିବାହ କଲେ। ସାଙ୍ଗମାନେ, ଆଶା କରୁଛୁ କି ଆପଣଙ୍କୁ ଆମର ଏଇ ଆର୍ଟିକିଲଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।